ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଇନାର ୱାହାନ୍ ଲ୍ୟାବ୍ରୁ କରୋନା ଭାଇରସ୍ ଲିକ୍ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପଛରେ ଜଣେ ଭାରତୀୟ ଯୁବକଙ୍କ ହାତ ଥିବାର ଜଣାପଡ଼ିଛି। ପଶ୍ଚିମବଙ୍ଗର ରହୁଥିବା ଏହି ଯୁବକ ଜଣକ ଟ୍ୱିଟରରେ ଦ ସିକର ନାମରେ ଏକ ଆକାଉଣ୍ଟ ପରିଚାଳନା କରୁଛନ୍ତି। ସେ ନିଜ ବେଡ୍ ଉପରେ ଶୋଇ ଲାପଟପ୍ ଜରିଆରେ ନିଜର ଅନେକ ରହସ୍ୟ ଡାଟା ଉଦ୍ଘାଟନ କରିଦେଇଛନ୍ତି। ଆମେରିକା ସମେତ ବିଭିନ୍ନ ଦେଶର ଗଣମାଧ୍ୟମରେ ଏହାକୁ ନେଇ ଏବେ ଜୋରସୋରୁ ଚର୍ଚ୍ଚା ଚାଲିଛି। ରିପୋର୍ଟ ଅନୁସାରେ ଚାଇନା ଲ୍ୟାବ୍ରୁ କରୋନା ଲିକ୍ ହୋଇଥିବା ଖବରକୁ ପ୍ରଥମେ କିଛି ଲୋକ ଅପପ୍ରଚାର ବୋଲି କହୁଥିଲେ। ହେଲେ ଉକ୍ତ ଭାରତୀୟ ଯୁବକ ଆଉ କିଛି ଲୋକଙ୍କ ଉଦ୍ୟମ ଯୋଗୁଁ ଏବେ ସମଗ୍ର ବିଶ୍ୱ ଏହାକୁ ସତ୍ୟ ବୋଲି ସ୍ୱୀକାର କରିଛି। ଏହି ବ୍ୟକ୍ତିମାନେ ସୋସିଆଲ ମିଡ଼ିଆରେ ମିଳିତ ହୋଇ ଡ୍ରାଷ୍ଟ୍ରିକ୍ ବା ଡିସେଣ୍ଟ୍ରାଲାଇଜ୍ଡ ରେଡିକାଲ୍ ଅଟୋନମସ୍ ସର୍ଚ୍ଚ ଟିମ୍ ଇନ୍ଭେଷ୍ଟିଗେଟିଂ COVID-19 ନାମରେ ଏକ ଅନଲାଇନ୍ ଗ୍ରୁପ୍ ତିଆରି କରିଥିଲେ। ଏହି ଗୋଷ୍ଠୀ ଗତ କିଛି ମାସ ଭିତରେ ଅନଲାଇନ୍ ଜରିଆରେ ଚୀନ୍ର ଷଡ଼ଯନ୍ତ୍ର ସମ୍ପର୍କରେ ଯାଞ୍ଚ କରି ତା'ର ଷଡ଼ଯନ୍ତ୍ର ସମ୍ପର୍କରେ ଅନେକ ତଥ୍ୟ ଓ ପ୍ରମାଣ ଯୋଗାଡ଼ କରିଛନ୍ତି। ଅନ୍ୟମାନଙ୍କ ଭଳି ଏହି ଦଳର ସଦସ୍ୟମାନେ ପ୍ରଥମେ ପ୍ରଥମେ କରୋନା ଭାଇରସ୍ର ପ୍ରକୃତିରୁ ମଣିଷ ଦେହରେ ଆସିଛି ବୋଲି ମନେ କରୁଥିଲେ। ହେଲେ କାନାଡ଼ାର ଏକ ପ୍ରତିକାରେ ୱାହାନ୍ ସ୍ଥିତ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଯେଉଁ ଭାଇରୋଲୋଜିର ମୁଖ୍ୟ ସି ଜେଙ୍ଗଲିଙ୍କ ଦ୍ୱାରା ଗତବର୍ଷ ପ୍ରାରମ୍ଭରେ ପ୍ରକାଶିତ ଏକ ରିପୋର୍ଟ ପଢ଼ିବା ପରେ ଚାଇନାର ମତିଗତି ଉପରେ ଏମାନଙ୍କର ସନ୍ଦେହ ହୋଇଥିଲା। କାରଣ ସେହି ରିପୋର୍ଟରେ ଜେଙ୍ଗଲି ସାର୍ସ COVID-19 ଭାଇରସ୍ ସମ୍ପର୍କରେ ସୂଚନା ଦେବା ସହିତ ଏହାର ଜିନ୍ଗତ ସଂରଚନା ଯେଉଁ RTCG13 ନାମକ ଏକ ଭାଇରସ୍ ସହିତ କିଛିଟା ମେଳ ଖାଉଛି ବୋଲି ଉଲ୍ଲେଖ କରିଥିଲେ। ତେବେ ଏହି RTCG13 ନାମକ ଭାଇରସ୍ଟି କେଉଁଠୁ ଆସିଲା ସେ ନେଇ ଜେଙ୍ଗଲି ସେଥିରେ କିଛି ତଥ୍ୟ ଦେଇନଥିଲେ। ଏହାକୁ ସନ୍ଦେହ କରି ଭାରତୀୟ ଦ ସିକର ଆକାଉଣ୍ଟଧାରୀ ଯୁବକ ଓ ରେଷ୍ଟ୍ରି ଗୋଷ୍ଠୀର ଅନ୍ୟ ସଦସ୍ୟମାନେ ଏହାର ଛାନ୍ଭିନ୍ ଆରମ୍ଭ କଲେ। ଭାରତୀୟ ଯୁବକ ଜଣକ କେବଳ ନିଜ ଲାପଟପ୍ ଇଣ୍ଟରନେଟ୍ର ଗୁଗୁଲ୍ ଟ୍ରାନ୍ସଲେଟର୍ ବ୍ୟବହାର କରି ଚାଇନାର CNKI ନାମକ ଏକ ଡାଟାବେସ୍ର ଛାନ୍ଭିନ୍ କଲେ। ଏହି ଡାଟାବେସ୍ରେ ବିଭିନ୍ନ ଗବେଷଣାତ୍ମକ ରିପୋର୍ଟ ପତ୍ରପତ୍ରିକା ଓ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ଦିଆଯାଉଥିବା ତଥ୍ୟ ଅପଲୋଡ଼ କରାଯାଇଥାଏ। ତାଙ୍କ ହାତରେ ଚାଇନାର ଜଣେ ମେଡିକାଲ୍ ଛାତ୍ରଙ୍କ ଦ୍ୱାରା 2013 ଦାଖଲ କରାଯାଇଥିବା ଏକ 60 ପୃଷ୍ଠାର ଥେସିସ୍ ଲାଗିଲା। ସେଥିରେ ଦର୍ଶାଯାଇଥିଲା କି କିଛି ବର୍ଷ ତଳେ ଚାଇନାର ୟୁନାନ୍ ପ୍ରଦେଶ ସ୍ଥିତ ଏକ ଗୁମ୍ଫା ଭିତରେ ଯେଉଁ କେତେକ ଶ୍ରମିକଙ୍କର ଏକ ଅଜଣା ରୋଗରେ ମୃତ୍ୟୁ ହୋଇଥିଲା ସେମାନେ ପ୍ରକୃତରେ ସାର୍ସ କୋଭିଡ୍ ଭାଇରସ୍ ଭଳି ଏକ ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଥିଲେ। ସେହି ଶ୍ରମିକମାନଙ୍କର କେମିତି ଚିକିତ୍ସା କରାଯାଇଥିଲା ତାହା ମଧ୍ୟ ସେହି ଥେସିସ୍ରେ ଉଲ୍ଲେଖ ଥିଲା। ଭାରତୀୟ ଯୁବକ ନିଜ ଗ୍ରୁପ୍ରେ ବାକି ସଦସ୍ୟଙ୍କୁ ଏ ସମ୍ପର୍କରେ ସୂଚନା ଦେଲେ। ଏହାପରେ ସମସ୍ତେ ସି ଜେଙ୍ଗଲି ୱାହାନ୍ ଲ୍ୟାବ୍ ବିଷୟରେ ଆହୁରି ଖୋଳତାଳ କରିଥିଲେ। ସେମାନେ ଜାଣିବାକୁ ପାଇଲେ ଯେ କିଛି ବର୍ଷ ତଳେ ଏକ ପତ୍ରିକାରେ ପ୍ରକାଶିତ ରିପୋର୍ଟରେ ଜେଙ୍ଗଲି ଏକ ଭାଇରସ୍ର ଜେନେଟିକ୍ ବିଶ୍ଳେଷଣ ସମ୍ପର୍କରେ ଯେଉଁ ତଥ୍ୟ ଦେଇଥିଲେ ତାହା କରୋନା ଭାଇରସ୍ର ଜିନ୍ଗତ ସଂରଚନା ସହ ପ୍ରାୟତଃ ମେଳ ଖାଉଛି। ଠିକ୍ ସେମିତି ଆଉ ଜଣେ ଡାକ୍ତରୀ ଛାତ୍ର ବି ୟୁନିୟନ୍ ଗୁମ୍ଫାରେ ଶ୍ରମିକମାନେ ଏକ ପ୍ରକାର କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇ ପ୍ରାଣ ହରାଇଥିଲେ ବୋଲି ନିଜ ଥେସିସ୍ରେ ଉଲ୍ଲେଖ କରିଥିଲେ। ଆହୁରି ମଧ୍ୟ ଜଣାପଡ଼ିଲା କି ୱାନ୍ ସ୍ଥିତ ଲ୍ୟାବ୍ରେ 2016 ଓ 2017 କରୋନା ଭାଇରସ୍ ଉପରେ ଗବେଷଣା ଚାଲୁଛି। ୟୁନିୟନ୍ ଗୁମ୍ଫା ଭିତରେ ବାଦୁଡ଼ିଙ୍କ ଦେହରୁ ସଂଗୃହୀତ ଭାଇରସ୍ ଉପରେ ସେଠାରେ ଅଧ୍ୟୟନ କରାଯାଉଥିଲା। ଏମିତିକି ସେହି ଗୁମ୍ଫା ନିକଟରେ ଥିବା ଗ୍ରାମର ଲୋକେ ଉକ୍ତ ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଥାଇପାରନ୍ତି ବୋଲି ସନ୍ଦେହ କରି ଉକ୍ତ ଲ୍ୟାବ୍ରେ ଗବେଷକମାନେ ସେହି ଗ୍ରାମଗୁଡ଼ିକୁ ସମସ୍ତ ଲୋକଙ୍କର ପରୀକ୍ଷା ବି କରାଇଥିଲେ। ଏନେଇ ଚାଇନାର କେତେକ ପ୍ରତିକାର ରିପୋର୍ଟ ପ୍ରକାଶିତ ହୋଇଥିଲା। କିନ୍ତୁ ଚାଇନା ସରକାର ୱାହାନ୍ ଲ୍ୟାବ୍ର ମୁଖ୍ୟ ଜେଙ୍ଗଲି କ୍ରମାଗତ ଭାବେ ଦାବି କରୁଥିଲେ ଯେ ସେହି ଲ୍ୟାବ୍ର କରୋନା ଭାଇରସ୍ ଉପରେ କିଛି ଗବେଷଣା କରାଯାଉନାହିଁ। ମାତ୍ର ଚାଇନା ନିଜର ଡାଟାବେସ୍ରୁ ସେଠାରେ କରୋନା ଭାଇରସ୍ ଉପରେ ଗବେଷଣା ଚାଲୁଥିବାରୁ ପ୍ରମାଣ ମିଳିବା ପରେ ସେଠାରେ କରୋନା ଭାଇରସ୍ ଲିକ୍ ହୋଇଥିବା ସନ୍ଦେହ ଆହୁରି ସୁଦୃଢ଼ ହୋଇଥିଲା। ହେଲେ ସୋସିଆଲ ମିଡ଼ିଆ ସଂସ୍ଥାଗୁଡ଼ିକ ଏଭଳି ତଥ୍ୟକୁ ସେନ୍ସର କରୁଥିବାରୁ ଡ୍ରାଷ୍ଟିକ୍ର ସଦସ୍ୟମାନେ ନିଜେ ୱେବସାଇଟ୍ ଖୋଲି ସେଥିରେ ଲ୍ୟାବ୍ ଲିକ୍ ନେଇ ସେମାନେ ସଂଗ୍ରହ କରିଥିବା ସମସ୍ତ ତଥ୍ୟ ଓ ପ୍ରମାଣ ଉଲ୍ଲେଖ କଲେ। ଏବେ ଆମେରିକାର ଅନେକ ଖ୍ୟାତନାମା ଗବେଷକ ଏହି ଯାଞ୍ଚ ରିପୋର୍ଟକୁ ସମର୍ଥନ କରିଛନ୍ତି ଆଉ ଚାଇନା ଲ୍ୟାବ୍ରୁ କରୋନା ଲିକ୍ ହେବାର ଅଭିଯୋଗ ସମ୍ପର୍କରେ ବ୍ୟାପକ ଯାଞ୍ଚ କରିବାକୁ ଦାବି କରିଛନ୍ତି। ଶୁଣିଲା ପରେ ଆମେ ନିଶ୍ଚିତ ଭାବରେ କହିପାରିବା ଯଦି ଚାଇନା ଏହା ହିଁ କରିଥିବ ତାହେଲେ ଏହାର ପରିଣତି ବହୁତ ତାକୁ ଭୋଗିବାକୁ ପଡ଼ିବ। କାରଣ ଭାରତୀୟ ଯୁବକ ଏମିତି କିଛି ଡାଟା ଦେଇଛନ୍ତି ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।